ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଏ ଜାଣନ୍ତି? ଆପଣମାନେ ଭାବିପାରନ୍ତି ଆମର ବନ୍ଧୁ ବାନ୍ଧବ, କିମ୍ବା ଏମିତିକି ଆମର ପାରିବାରିକ ଜୀବନରେ ଥିବା ଆମର ପତ୍ନୀ, ପୁତ୍ର, ପିତାମାତା, ଏମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥାଟା ସେଇଆ ନୁହେଁ। ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଆମେ ନିଜେ। ଏହାର ଅର୍ଥାତ୍ ଆମର ମନ ହିଁ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। କାରଣ ଆମେ ଯେପର୍ଯ୍ୟନ୍ତ ଆମ ମନ ଉପରେ ନିୟନ୍ତ୍ରଣ ନ ଆଣିଛେ, ସେ ପର୍ଯ୍ୟନ୍ତ ଆମେ ଜୀବନରେ କୌଣସି ସଫଳତା ପାଇପାରିବା ନାହିଁ। ମନ ଆମକୁ ସବୁ ଦିଗରୁ ନିୟନ୍ତ୍ରଣ କରୁଥାଏ। ଆମେ ବସିଥିବା ଗୋଟେ ଜାଗାରେ ମାତ୍ର ଆମର ମନ ଯଦି ସେଠି ନଥିବ, ଆଉ କେଉଁ ଜାଗାରେ ଥିବ, ତେବେ ଆମେ ଆମର ଚତୁଃପାର୍ଶ୍ୱରେ ଥିବା ଲୋକଙ୍କ ସହିତ ଆମେ ଠିକ୍ ଭାବରେ ମିଶିପାରିବା ନାହିଁ। ଅନେକ ସମୟରେ ହୁଏ ଏମିତି ଯେ ଆମେ ଗୋଟେ କଥା ଭୁଲିବାକୁ ଚେଷ୍ଟା କରୁ, ମାତ୍ର ମନ ତାକୁ ବେଶୀ ମାଡ଼ି ବସେ। ମନର ଚରିତ୍ର ସେମିତି, ଆମେ ଯାହା ଭୁଲିବାକୁ ଚାହୁଁ ମନ ତାକୁ ବେଶୀ ତା ଆଡ଼କୁ ମୁହାଇଥାଏ। ତେଣୁ ମନ ଉପରେ ନିୟନ୍ତ୍ରଣ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରସଙ୍ଗରେ ଆଜି ଗପଟି ଶୁଣିବା। ଗୁରୁ ବିଦ୍ୟାନନ୍ଦଙ୍କ ଆଶ୍ରମରେ ଥିଲେ ଦୁଇ ଜଣ ଶିଷ୍ୟ, ମାଧବ ଓ ଗୋପାଳ। ମାଧବ ବହୁତ ଚତୁର, ବିଜ୍ଞ, କିନ୍ତୁ ଟିକେ ରୂଢ଼ିବାଦୀ ପ୍ରକୃତିର। ଗୋପାଳ କିନ୍ତୁ ଅତ୍ୟନ୍ତ ସୁଧାର, ଉତ୍ତମ ଚରିତ୍ର ସମ୍ପନ୍ନ ପିଲା। ଥରେ ବିଦ୍ୟାନନ୍ଦ ଉଭୟଙ୍କୁ ଡାକିଲେ ପାଖକୁ। ଡାକି କହିଲେ, ମୋର ଜଣେ ବନ୍ଧୁ ରହୁଛନ୍ତି ସତ୍ୟାନନ୍ଦ, କିଛି ଦୂରରେ, ତମେ ତାଙ୍କ ପାଖକୁ ମୋର ଗୋଟେ ବାର୍ତ୍ତା ନେଇକି ଦୁହେଁ ଯାଅ, ତାଙ୍କୁ ମୋର ବାର୍ତ୍ତାଟି ଦେବ ଏବଂ ତାଙ୍କଠାରୁ ଉତ୍ତର ନେଇ ଫେରିବ। ଉଭୟ ଏଇ ନଦୀ କୂଳେ କୂଳେ ଯିବ। ନଦୀର ଶେଷ ମୁଣ୍ଡରେ ଅଛି ଘାଟଟିଏ, ସେଇ ଘାଟରେ ତୁମେମାନେ ନଦୀ ପାରି ହେବ ଏବଂ ଘାଟର ଅପର ପାର୍ଶ୍ୱରେ ରହିଛି ସତ୍ୟାନନ୍ଦଙ୍କର ଆଶ୍ରମ। ଉଭୟ ଶିଷ୍ୟ ଗୁରୁଙ୍କଠାରୁ ବାର୍ତ୍ତା ନେଇଗଲେ। ଯାଇ ଯେତେବେଳେ ପହଞ୍ଚିଛନ୍ତି ନଦୀର ଘାଟ ପାଖରେ, ଯେତେବେଳେ ପହଞ୍ଚିଛନ୍ତି ସେହି ସମୟରେ ଘାଟରେ ପାରି ହେବା ପାଇଁ ଉଭୟ ଯେତେବେଳେ ନଦୀରେ ପାଣିରେ ପଶୁଛନ୍ତି, ସେହି ସମୟରେ ପଛରୁ ଜଣେ ସୁନ୍ଦରୀ ଯୁବତୀ ତାଙ୍କୁ ଡାକିଲା, ଆଜ୍ଞା ମାନେ ମୋ କଥା ଟିକେ ଶୁଣିବେ। ମାଧବ ଶୁଣିବାକୁ ଯାଉଥିଲା, ମାତ୍ର ଗୋପାଳ ତାଙ୍କୁ ମନା କଲା, ଦେଖ ମାଧବ, ସେ ଜଣେ ସୁନ୍ଦରୀ ଯୁବତୀ, ଆମେ ହେଲେ ବ୍ରହ୍ମଚାରୀ, ଆମର ତା କଥା ଶୁଣିବାର ଆବଶ୍ୟକତା ନାହିଁ। ସେତେବେଳକୁ ଯୁବତୀ ତାଙ୍କ ପାଖକୁ ଚାଲି ଆସିଥାଏ। ଯୁବତୀ ତାଙ୍କୁ ଅନୁରୋଧ କରି କହିଲା, ନଦୀର ଆରପାରିରେ ଆମ ଘର, ମୁଁ ଡଙ୍ଗାରେ ନଦୀ ପାରି ହୋଇ ଆସିଥିଲି, ମାତ୍ର ଜୁଆର ଛାଡ଼ିଯିବାରୁ ବର୍ତ୍ତମାନ ଆଉ ଡଙ୍ଗା ଚାଲିବ ନାହିଁ, ମାତ୍ର ମୋତେ ପାଣିରେ ପଶିବାକୁ ଡର ଲାଗେ, ମୋତେ ଖୁବ୍ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ, ମୋ ମାଆ ବହୁତ ବେମାର ଅଛି, ମୋତେ ଟିକେ କେମିତି କ'ଣ ପାରି କରିଦିଅନ୍ତିନି। ମାଧବ କହିଲା, ଆମେ ବ୍ରହ୍ମଚାରୀ ଲୋକ, ଆମେ ତୁମକୁ ସ୍ପର୍ଶ କରିବୁ ନାହିଁ, ତେଣୁ ତୁମକୁ ପାରି କରିବାର ପ୍ରଶ୍ନ ହିଁ ଉଠୁନି। ମାତ୍ର ଗୋପାଳ କହିଲା, ଚିନ୍ତା କର ନାହିଁ ଭଉଣୀ, ତୁମେ ମୋ କାନ୍ଧରେ ବସ, ମୁଁ ତୁମକୁ ନଦୀ ଆର ପଟକୁ ନେଇଯିବି। ଝିଅଟି ଖୁସିର ସହ ଗୋପାଳର କାନ୍ଧରେ ବସିଲା ଏବଂ ଗୋପାଳ ତାକୁ ନଦୀ ଆର ପଟକୁ ନେଇଗଲା। ମାଧବ ବଡ଼ ବିରକ୍ତିର ସହ ଗୋପାଳକୁ ଦେଖୁଥାଏ। ଉଭୟ ଯାଇ ସତ୍ୟାନନ୍ଦଙ୍କ ଆଶ୍ରମରେ ପହଞ୍ଚିଲେ। ସେଠୁ ସତ୍ୟାନନ୍ଦଙ୍କ ଠାରୁ ଯାହା ବାର୍ତ୍ତା ଆଣିବା କଥା ନେଇ ଫେରିଲେ। ଯେତେବେଳେ ଗୁରୁଦେବଙ୍କ ଆଶ୍ରମକୁ ଆସି ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ବିଦ୍ୟାନନ୍ଦ ତାଙ୍କୁ ପଚାରିଲେ, କହିଲେ, ଉଭୟଙ୍କର ଯାତ୍ରା କୁଶଳ ହେଲା ତ? ଗୋପାଳ କହିଲା, ହଁ ଆଜ୍ଞା କୁଶଳ ହେଲା। ମାତ୍ର ମାଧବ କହିଲା, ଆଜ୍ଞା କୁଶଳ ହେଲା ଯେ, କିନ୍ତୁ ଗୁରୁ ଆଉ କିଛି ଶୁଣିଲେ ନାହିଁ। କହିଲେ, ଆଚ୍ଛା ହଉ ଠିକ୍ ଅଛି। ମାଧବ କହୁ କହୁ ରହିଗଲା। ସେଦିନ ଖରାବେଳେ ଯେତେବେଳେ ଗୁରୁଦେବ ବିଶ୍ରାମ ନେଉଥାନ୍ତି, ସେ ସମୟରେ ମାଧବ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଗୁରୁଦେବ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଆମେ ଦୁହେଁ ଗଲୁ, ମାତ୍ର ଗୋପାଳ କ'ଣ କଲା ଜାଣିଛନ୍ତି ନା, ଗୋଟେ ସୁନ୍ଦରୀ ଝିଅକୁ ଆଜି କାନ୍ଧରେ ବସେଇ ନଦୀ ପାର କଲା। ଗୁରୁ ବିଦ୍ୟାନନ୍ଦ କହିଲେ, ଓହୋ ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ଠିକ୍ ଅଛି। ଗୁରୁ ଏ କଥାରେ କୌଣସି ଆଗ୍ରହ ନ ଦେଖାଇବାରୁ ମାଧବର ମନ ଟିକେ ଭାଙ୍ଗିଗଲା। ସେଦିନର ସନ୍ଧ୍ୟା ସମୟରେ ଯେତେବେଳେ ଗୁରୁଦେବ ପ୍ରାର୍ଥନା ସଭାରେ ବସିଛନ୍ତି, ମାଧବ ପୁଣି ଯାଇ ସେ କଥାଟିକୁ ଉପସ୍ଥାପନ କଲା। ଗୁରୁଦେବ, ମୁଁ କ'ଣ କହୁଥିଲି କି ଜାଣିଛନ୍ତି ନା, ଗୋପାଳ ଯେଉଁ ଯୁବତୀଟିକୁ କାନ୍ଧରେ ବସେଇଥିଲା, ସେ ଖାଲି ସୁନ୍ଦରୀ ନୁହେଁ, ଅପରୂପା ମଧ୍ୟ। ଗୁରୁ କହିଲେ, ଆଚ୍ଛା
ବହୁତ ସୁନ୍ଦର ତାମାନେ ହଉ ଠିକ୍ ଅଛି। ତଥାପି ଗୁରୁ ଆଗ୍ରହ ଦେଖାଇଲେ ନାହିଁ କଥା ଉପରେ। ମାଧବ ଟିକେ ନିରାଶ ହେଲା। ରାତିରେ ଗୁରୁଙ୍କର ପାଦ ସେବା ସମୟ। ସେଦିନ ଗୋପାଳ କୌଣସି କାରଣରୁ ଶୀଘ୍ର ନିଦ୍ରା ଚାଲିଯାଇଥାଏ। ମାଧବ ବସି ଗୁରୁଙ୍କ ପାଦ ସେବା କରୁଥାଏ। ମାଧବ କହିଲା, ଗୁରୁଦେବ ମୁଁ କ'ଣ କହୁଥିଲି କି, ଗୋପାଳ ଯେଉଁ ସୁନ୍ଦରୀ ଯୁବତୀକୁ ଆଜି ନଦୀରେ ପାର କରାଇଲା। ଗୁରୁ ହଠାତ୍ ରାଗି ଉଠି ବସିଲେ, ଓହ୍ଲା ଓହ୍ଲା ତାକୁ, ତୋତେ କହୁଛି ବର୍ତ୍ତମାନ ତାକୁ ଓହ୍ଲା। ମାଧବ ଚମକି ପଡ଼ିଲା, ଆଜ୍ଞା କାହାକୁ? ଆରେ ସେଇ ସୁନ୍ଦରୀ ଯୁବତୀକୁ, ତୁ କାନ୍ଧରୁ ଆଗ ଓହ୍ଲାଇଲୁ। ମାଧବ ଆଶ୍ଚର୍ଯ୍ୟ ହେଲା, ଆଜ୍ଞା ମୁଁ ତ ବସେଇନି, ଗୋପାଳ ତ ବସେଇଥିଲା ସେଠି ନଦୀରେ। ଆରେ ଗୋପାଳ ସିନା ସେଠି କାନ୍ଧରେ ବସେଇ ନଦୀ ପାର କଲା, ତୁ ତାକୁ ସେତେବେଳେ ଠାରୁ ମନରେ ବସେଇକିରି ଚାଲିଛୁ। ଆଗ ତୁ ତୋ କାନ୍ଧରୁ ତାକୁ ଓହ୍ଲା, ଅର୍ଥାତ୍ ତୁ ତୋ ମନରୁ ତାକୁ ଓହ୍ଲା, ବୁଝିଲୁ? ଗୋପାଳ ସେ ଯୁବତୀକୁ ସେଇଠି ଛାଡ଼ି ଦେଇ ଆସିଥିଲା, ମାତ୍ର ତୁ ତାକୁ ଆଜି ଦିନ ସାରା କାନ୍ଧରେ ବୋହି ବୁଲୁଛୁ।